ଗାଁରୁ ପଞ୍ଚାୟତର ଦୂରତା 100 କିଲୋମିଟର। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ସତ। ଏମିତି ଏକ ଗାଁ ହେଉଛି ସୁନାବେଡ଼ା ଅଭୟାରଣ୍ୟର ଏକ ଗାଁ। ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ ସ୍ଥିତି ପରଖିବା, ଦେଖିବା କେତେ ହୋଇଛି ବିକାଶ। ଚାରିଆଡ଼େ ଜଙ୍ଗଲ, ଅଣଓସାରିଆ ରାସ୍ତା, ଛୋଟ ବଡ଼ ଦୁଇଟି ନାଳ ପାରି ହେଲେ ପଡ଼େ କୋମନା ବ୍ଲକ ସୁନାବେଡ଼ା ପଞ୍ଚାୟତର ଉପକା ପାଣି। ବଣ ପାହାଡ଼ ଘେରା ଏହି ଗାଁର ସମସ୍ୟା ନ କହିବା ଭଲ। ଏହି ଗାଁକୁ ଯିବା ପାଇଁ ରାସ୍ତାଘାଟ ନାହିଁ, ପଢ଼ିବା ପାଇଁ ଅଙ୍ଗନବାଡ଼ି କି ସ୍କୁଲ ନାହିଁ, ସ୍ୱାସ୍ଥ୍ୟସେବା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ପଞ୍ଚାୟତକୁ ଯିବାକୁ ହେଲେ 100 କିଲୋମିଟର ଯିବାକୁ ପଡ଼ୁଛି। ଏମିତିକି ଚାଉଳ ଭତ୍ତା କିମ୍ବା କୌଣସି କାମରେ ପଞ୍ଚାୟତକୁ ଗଲେ 100 କିଲୋମିଟର ଯିବାକୁ ପଡ଼ୁଛି। ଅନ୍ୟପଟେ ଜଙ୍ଗଲ ବାଟରେ ଗଲେ 30 କିଲୋମିଟର ପଡ଼ୁଥିବାରୁ 2 ଦିନ ସମୟ ଲାଗେ। ନିରକ୍ଷରତା କାରଣରୁ ନିଜର ସମସ୍ୟାକୁ ବଖାଣି ପାରୁନଥିବା ଏହି ନିଷ୍କପଟ ଶାନ୍ତ ସରଳ ଆଦିବାସୀ ଗାଁରେ ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତୃଷାର୍ତ୍ତ ଚାତକ ଭଳି ଅନେଇ ବସିଛନ୍ତି ଏମାନେ। ଗୋଟେ ଲୋକ ଗାଡ଼ିକି ଠେଗଲୁ ଥିଲା, ଗୋଟେ ଲୋକ ଗାଡ଼ିକି ଧରବା ଆରୁ ସେ ଲୋକ ଚେକବା ଉତରାବା ବେଲେ ବି ଦୁଇଟା ଦୁଇ ପାଠ ଧରବେ ଆରୁ ଉତରାବେ 3 ଦିନ 2 ମାସ 3 ମାସ ତି ଗୋଟେ ଥର ଯା ସତରାମ ଜନକ ଲୋକ ତ ଯାଇ ଆସିନି ହେ 2 ଜଣ 4 ଜଣ ଯିବେ ଆରୁ ଆନମେ ଏତିକିଆ ବୋର୍ ନି ବୋରିଂ ନି ପାନିର ଖ ଅସୁବିଧା ଅଛେ ବାଟର ନି ଘାଟର ସବୁ ଯେନ୍ତା ଘର ସେନ୍ତା କେନ୍ତା କର୍ମ ଗାଡି ଗୁଡା ଭାଡା ନେ କରସୁ ଆରୁ ଆନସୁ ଚାଉଲ କେ ବୁଢା ବୁଢ଼ୀ ଲୋକ ଆରୁ କେନ୍ତା କର୍ମ। ଆଜିକାଲି ତ ଛୁଆ ମାନେ ନିଜର ବାପର ଟା ବି ନି ଆଣି ଦିଅ କି ନି ସବୁ ମଧୁଆ ହେଇଛି ସାର୍ ବିକି ବୁକା ଖାଇ କରି ସବୁ ମଦ ମନ୍ଦା ଖାଇ ଦେସା ଯେ ଗାଡି ଗୁଡା ନେଇ ଆନସୁ ଭାଡା ବୁଡ଼ି ନେ ସୁବିଧା ବେଲେ ଗୋଡ଼ ହାତ ଚାଲିଲେ ଶୁନି ନା ହେଟା ସୁବିଧା ବୋଲସି ନେ। ଗାଁରେ ପିଇବା ପାଣିର ଘୋର ଅସୁବିଧା, ଶୌଚ ଏବଂ ସ୍ନାନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗାଁ ଲୋକେ ଏବେ ବି ବିଜୁଳି ଆଲୁଅ ଦେଖିନାହାନ୍ତି, କେବଳ ନିର୍ବାଚନ ସମୟରେ ଆସୁଥିବା ନେତା ଅନେକ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କର ଦେଖା ମିଳୁନଥିବା ଗ୍ରାମବାସୀମାନେ ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିକଟରେ ଥିବା ଭରୁଆମୁଣ୍ଡା ପଞ୍ଚାୟତରେ ପିଡିଏସ୍ ଦେବା ସହ ଗାଁକୁ ଭରୁଆମୁଣ୍ଡା ପଞ୍ଚାୟତରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆମେ ଅନଲାଇନ୍ ନେଇ ହେଲେ ଚଉଲ ବାହାର କରମୁ ବୋଲି ବି ତ ରିପୋର୍ଟ ଦେସୁ ସେ ଲୋକମାନେ ହଁ ହଁ ବର୍ଷା ନା ତ କିଛି ଶୁଣିନି କର ଯେ ପଞ୍ଚାୟତ ସୁନାବେଡ଼ା ନେ ରହ ଆର ଚଉଲ ଆମକେ ଭରୁଆମୁଣ୍ଡା ପଞ୍ଚାୟତ ନେ ଦିଅ ବି କହୁସୁଁ ଆମେ ହେନ ବି ନାଇଁ ବୋଲୁସନ୍ କିଛି ନି ନା ଖାଇବାକେ ପିଆ ନି ନା ଗାଧବାକେ ପିଆ ନି ନା ପିଲା ଛୁଆ ପଢ଼ବା ଲାଗି ବି ସୁବିଧା ନି ନା ଦୂରେ ଅଛେ ଯେ 30 କିଲୋମିଟର ପଡ଼ସେ ଆଜ୍ଞା ପାହାଡ଼ ଚଢ଼ଲେ 30 କିଲୋମିଟର ସେଆଡ଼କେ ଗାଡ଼ି ଦିନ ଗଲେ 100 କିଲୋମିଟର ପଡ଼ସେ ଏଟା ତ ଆନବା ଲାଗି ବେଶୀ ଅସୁବିଧା ହଉଛେ ଆଜ୍ଞା ସେତାର ଲାଗି ଆଜ୍ଞା ମାନେ କହିଲେ ତ ଭରମୁଣ୍ଡା ପଞ୍ଚାୟତ ନୁ କରିଦେମୁ ବୋଲେ ସେମାନେ ବି ନି ଆନବା ନେଇ ନା କିଛି ନି ନା ଗୋ ଜଙ୍ଗଲ ଜାଗାତି ଅଙ୍ଗନବାଡ଼ି ବି ନି ନା କି ସ୍କୁଲ ବି ନି ନା କି ପଞ୍ଚାୟତ ବି ନି ନା ଚଉଲ ବି ଆଣି ଯିବାଟା କଷ୍ଟ ହଉଛେ ପେନ୍ ବର୍ଷା ହେଲେ ବି ଆଣି ନି ପାରତ ରହି ଯାଇସି 5 ମାସ 6 ମାସ ହେଲେ ଆଣି ଯାଇସନ୍ ଥରେ। ଦୁର୍ଗମ ଉପକା ପାଣିର ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳଙ୍କ ନିକଟରେ ଦେଖା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲାପାଳ ଦେଖା କରିବାକୁ ଠୋକ ଠୋକ ମନା କରିଦେଇଥିଲେ। ତେବେ ଏଇ ଯୋଉ ଉପକା ପାଣି ଅଛି ତାର ସମସ୍ୟା ଦୂର ହବ ତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ।